ସମସ୍ତଙ୍କୁ ନମସ୍କାର ବନ୍ଦେ ଉତ୍କଳ ଜନନୀ ଆସନ୍ତୁ ଶୁଣିବା ଓଡ଼ିଶାର ମହନୀୟତାକୁ ନେଇ ଏକ କବିତା କବିତାର ଶିରୋନାମା ମୋ ଓଡ଼ିଶା ଯା ଚରଣ ଧୁଏ ମୋହ ଦଧିନୀର ଜାମୁକୁଟ ଦେଓମାଳି ଯା ଚରଣ ଧୁଏ ମୋହ ଦଧିନୀର ଜାମୁକୁଟ ଦେଓମାଳି ସ୍ୱପ୍ନ ପ୍ରସୁମ ଓଡ଼ିଶା ମାଟିର ସନ୍ତାନ ମୋ ଭାଗ୍ୟଶାଳୀ ସନ୍ତାନ ମୋ ଭାଗ୍ୟଶାଳୀ ଜାମାଟି ପବିତ୍ର ଧରି ଜଗନ୍ନାଥ ଚଉଦ ଭୁବନପତି ଜାମାଟି ପବିତ୍ର ଧରି ଜଗନ୍ନାଥ ଚଉଦ ଭୁବନପତି କୋଣାରକ ଜାର ଆଜି ବି ଗାଉଛି ଉତ୍କଳୀୟ କଳାକୀର୍ତ୍ତି ଉତ୍କଳୀୟ କଳାକୀର୍ତ୍ତି ସବୁଜ ବନାନୀ ଧରି ମୋ ଜନନୀ ଅପରୂପା ଶୋଭାମୟୀ ସବୁଜ ବନାନୀ ଧରି ମୋ ଜନନୀ ଅପରୂପ ଶୋଭାମୟୀ କେତେ ନଦ ନଦୀ ପାହାଡ଼ ଝରଣା ନେଉଛନ୍ତି ମନମୋହି ନେଉଛନ୍ତି ମନମୋହି ସମଲପୁରର ପାଟ ମନଲୋଭା ସମଲପୁରର ପାଟ ମନଲୋଭା ମନଲୋଭା ରଙ୍ଗବତୀ ଛଉ ଓଡ଼ିଶୀରେ ମନ ନାଚିଯାଏ ଭରିଯାଏ ଭାବପ୍ରୀତି ଭରିଯାଏ ଭାବପ୍ରୀତି ଓଡ଼ିଆ ପଖାଳ ଓଡ଼ିଆ ଡାଲମା ଓଡ଼ିଆ ପଖାଳ ଓଡ଼ିଆ ଡାଲମା ତାର ଛେନାପୋଡ଼ର ସଗଲା ତାଓ ଭଡ଼ା ଅନ୍ନ ଥରେ ଯେ ଚାଖିଛି ଭୁଲି ପାରିଛି କି ଭଲା ଭୁଲି ପାରିଛି କି ଭଲା ଭାଷା ତା ମଧୁର ସ୍ନେହ ତା ମଧୁର ଭାଷା ତା ମଧୁର ସ୍ନେହ ତା ମଧୁର ମଧୁର ପାଣି ପବନ ମଧୁର ତା ନାମ ମଧୁର ତା ଧାମ ତାପାଦେ କୋଟି ପ୍ରଣାମ ତାପାଦେ କୋଟି ପ୍ରଣାମ ତାପାଦେ କୋଟି ପ୍ରଣାମ ଜୟ ଜଗନ୍ନାଥ ସମସ୍ତଙ୍କୁ ଧନ୍ୟବାଦ।